ତୁମ ନାଁ କଣ ଟିକେ କୁହ ଟିକେ, ତୁମ ନାଁଟା କଣ? ଭିଡ଼ିଓ କରା ହଉଛି, ପିଜୁଳି ଦେଖ ତାଙ୍କୁ ପ୍ୟାକେଟରେ କେତେ ପିଜୁଳି ରଖିକି ବୁଲୁଛନ୍ତି। ଦେଖିପାରୁଛ ସାଙ୍ଗମାନେ, ସେ ମତେ ଗୋଟେ ପିଜୁଳି ଦେଲେ, ଏଟାକୁ ଖାଇ ଖାଇ ଯିବି ଏବେ। ତମେ ଘାସ କାଟିଦାଅ, ଆମେ ଯାଉଛୁ ଏବେ। ହାଏ ସାଙ୍ଗମାନେ, ଆଜିର ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଘାସ କାଟିବା ପାଇଁ ଯିବୁ। ଦେଖନ୍ତୁ, ଦେଖନ୍ତୁ ଆମର ଦେଶୀ ଦା ବସ୍ତା ଆଉ ପାଣି ବୋଟଲ। ଖରା ତ ଦେଖିପାରୁଥିବ କେତେ ଜୋରେ ଖରା ହେଉଛି, ପାଣି ବୋଟଲ ସାଙ୍ଗରେ ନନେ ଆମେ ଚେତା ପଡ଼ିଯିବୁ। ଆମ ସହିତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଏବେ ଆମ ଗାଁ ବିଲରା କେତେ ସୁନ୍ଦର, ଏଇଟା ହେଲା ବୋରିଂ, ସେଇଠାରେ ପାଣି ବାହାରେ। ଏବେ ତ ବର୍ଷା ହେଉଛି, ପାଣିର କୌଣସି ଆବଶ୍ୟକତା ନାହିଁ। ଇଏ ହେଉଛନ୍ତି ମୋର ବଡ଼ ଭାଇ, ତାଙ୍କ ସହିତ ମୁଁ ଯାଉଛି ଘାସ କାଟି ଆସି। ମୁଁ ବି ତାଙ୍କ ସହିତ ଖାଲି ଖାଲିଟାରେ ଯାଉଛି। କହିନି ଚାଲ ଆଜି ଗୋଟେ ନୂଆ ବ୍ଲଗ୍ କରିଦେବା। ଦେଖିପାରୁଥିବେ ସେ କେତେ ସ୍ପିଡ଼ରେ ଚାଲିଛନ୍ତି, ମୁଁ କିନ୍ତୁ ପିଛାରେ ରହିଯାଉଛି, କାଦୁଅରେ ମୁଁ ଚାଲିପାରୁନି। ତାଙ୍କର ପୁରା ଅଭ୍ୟାସ ହୋଇଗଲାଣି ସେ ବିଲକୁ ଆସିବାର। ଦେଖିପାରୁଥିବେ ଯେଉଁ ମୁଁ ତାଙ୍କ ପାଖକୁ ନେଇକି ଯାଉଛି, ଦେଖିପାରୁଥିବେ ଯିବେ। ଆମ ଦୁଇ ଜଣ ଛଡ଼ା ଆହୁରି ବି ଲୋକ ଆସିଛନ୍ତି ଘାସ କାଟିବା ପାଇଁ, କାରଣ ଘାସ ନ କାଟିଲେ ଗୋରୁମାନେ ଖାଇବେ ଆଉ ନ ଖାଇନେ କ୍ଷୀର ଦେବେ କେମିତି। ଦେଖିପାରୁଥିବେ କେତେ ସବୁଆଡ଼େ ପୁରା ସବୁଜ, ମୁଁ ତାଙ୍କ ପାଖକୁ ପୁରା ନେଇଯାଏ। ଦେଖିବା ଆମେ ସିନା ଦୂରକୁ ଯିବୁ। ହଁ ହଁ, ଏଇ ବୋର୍ଡିଂ ପାଖକୁ ଯିବୁ ସେଇଠି। ହଁ ଏ ଅସୀମ ଭାଇ ଜାଣିଛନ୍ତି କୋଉ ବୋର୍ଡିଂ? ଆଉ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିବେ ନିଶ୍ଚିତ। ସେ କେତେ ସ୍ପିଡ଼ ଯାଉଛନ୍ତି ମୁଁ ଯାଇପାରୁନି, ଚାଲ ଦୌଡ଼ିବା। କେତେ କାଦୁଅ ଦେଖିପାରୁଥିବେ ହିଡ଼ଯାକ, ପାଣି ଆଉ କିଛି। ହଁ ଇଏ ଆମର ଜଣେ ବଡ଼ ଭାଇ, ସେ ଘାସ କାଟିକି ପୁରା ଥକି ଯାଇଛନ୍ତି। ଦେଖିପାରୁଥିବେ ତାଙ୍କ ଘାସ ଘରଟା ସେଠି ଅଛି। ଆମର ବଡ଼ ଭାଇ ଘାସ କାଟିକି ପୁରା ବସିଛନ୍ତି। ଦେଖିପାରୁଥିବେ ପୁରା ଥକି ଗଲେଣି। ଦେଖ ସିଏ ଜଣେ ବଡ଼ ଭାଇ, ତାଙ୍କ ପାଖକୁ ପୁରା ଯିବା, ସେଇଠି ଯାଇ ଘାସ ଆମେ କାଟିବୁ, ତାପରେ ଧରିକି ଆସିବୁ। ଚାଲନ୍ତୁ ସାଙ୍ଗମାନେ ଯିବା, ଚାଲ ଚାଲ। ମେଳେ ମେଳେ ହଉ ଗରମ ଛାଡ଼ିଦେଇ ଗଲେ ପାଇବୁ ସେଇଠୁ। ପୁରା ରେଡ଼ି ହେଇଯାଇଛନ୍ତି ଘାସ କାଟିବା ପାଇଁ, ତାଙ୍କ ଠେକାଟା ଦେଖିପାରୁଥିବେ।
ମାନେ ସମସ୍ତେ ଦେଖ ଆମର ବଡ଼ ଭାଇ ଘାସ କାଟିବା ପୁରା ଷ୍ଟାର୍ଟ କରିଦେଲେଣି। ବହୁତ ଘାସ ବିଟି ହେଇଛି। ମୁଁ ଲାଗୁଛି ଯେ ଏଇଠି ଆମେ କାଟିଦେଇକି ପଳେଇମୁ ଆଉ ଦୂରକୁ ଯିମୁନୁ। ସାରିଲେଣି ପିଛା ପିଛାକୁ ପୁରା, ଆଉ ଅଳ୍ପ ସମୟ ଲାଗିବ, ଅଳ୍ପ ସମୟ ମାନେ ଆହୁରି ଘଣ୍ଟେ ଲାଗିବ ଆମକୁ। ଆହୁରି ଏତିକି ଯଦି ଘାସ ହେବନି, ବସ୍ତାଟା ଫୁଲ୍ ହେବା ଦରକାର। ବସ୍ତାଟା ବି ପୁରା ବଡ଼ ବସ୍ତାଟେ ଆଣିଛୁ, ଯେପର୍ଯ୍ୟନ୍ତ ଫୁଲ୍ ନ ହେଇଛି ଆମେ ତ ଯିବୁ। ସେମାନେ ବି କାଟୁଛନ୍ତି। ମୋତେ ଲାଗୁଛି ଆମର ଆଗେ ସରିବ, ଯେଉଁଭଳିଆ କାଟୁଛନ୍ତି ଯେଉଁ ଟାଇପ୍ରେ ଘାସ, ଲାଗୁଛି ଆମର ଆଗେ ସରିଯିବ, ଆମେ ପଡ଼ିବୁ ଆଗେ। ଦେଖାଯାଉ କାହାର ଆଗେ ସରିଛି। ଆଉ କିଛି ଦିନ ପରେ ଏ ବିଲମାନଙ୍କରେ ବି ମାଛ ହେଇଯିବ, ଆଉ ଟିକେ ବର୍ଷା ହେନେ ପାଣି ଯେତେବେଳେ ହେଇଯିବ ନା ମାଛ ଆସିବ, ଆମେ ମାଛ ତତେ ଆସୁ ବିଲକୁ। କି କି ମାଛ ଦେଇ ଆମେ ଧରନ୍ତି, ଯଦି ବିଭିନ୍ନ ପ୍ରକାର ମାଛ ଅଛି ହେଲେ ଆମେ ମାଛ ଜାଣିନୁ, ଚିହ୍ନିନୁ ମାଛର ନାଁ, ତଥାପି ଆମେ ଚେଷ୍ଟା କରିବା ମାଛ ଧରିବା ପାଇଁ। ଯେଉଁମାନେ ଗାଁରେ ରହୁଥିବେ ସେ ଜାଣିଥିବେ ଆମେ ଯେଉଁ ଯେଉଁ ମାଛ ନାଁ, ବଡ଼ ଭାଇ କହିଲେ ଯେଉଁ ମାଛର ନାଁ ଜାଣିଥିବେ, ଖାଇଥିବେ ବଢ଼ିଆ ଟେଷ୍ଟ ବି ଲାଗୁଥିବ। ଏଇ ତ ଜୀବନ ଆଉ। ହାଇଟା ବୋଳା ପାହାଡ଼ ନା ଦେଖିପାରୁଥିବେ, ପୁରା ମୁଁ ଜୁମ୍ କରିଦେଉଛି, ମୋ ଫୋନ୍ ବି ଏତେ କ୍ୱାଲିଟି ନାହିଁ, କିନ୍ତୁ ଦେଖିଦିଅନ୍ତୁ ସେଇଟା ସେ ବୋଳା ପାହାଡ଼ ତାର ନା। କେତେ କିଲୋମିଟର ହବ କହିଲ, ସେ ପଗଟେ ମାଛ ଖାଉଥିଲା, ମାଛ ହେଲାଣି ନା କ'ଣ ବିଲରେ ବସିକି ମାଛ ଖାଉଛି, ଯେମିତିଆ ପାଖକୁ ଆସିନି ସେ ପଳେଇଲା। ଯାଉ ଆମର ତା କିଛି ଶତ୍ରୁତା ନାହିଁ, ସିଏ ତ ଖାଇଦେଇଥା ମନ ମଧ୍ୟରେ ପଳେଇଲା। ଏଇଟା ମୁଁ ପୁରା ଛୋଟିଆଟେ ହେଇଥିଲା, ମୁଁ ଯେତେବେଳେ ଆସିଥିନି, ଏବେ ପୁରା ବଡ଼ ହେଇଗଲାଣି, ବଢ଼ିଆ ଲାଗୁଛି। ବିଲମାନଙ୍କରେ ଏଇଭଳିଆ ଛୋଟ ଛୋଟ ଗଛର ଆଗ ପୁରା ବଡ଼ ହେଇଯାଏ ନା, ବଢ଼ିଆ ଲାଗେ। ପକ୍ଷୀମାନଙ୍କର ରାବ ବି ଶୁଣିପାରୁଥିବ, ବଢ଼ିଆ ଲାଗୁଛି। ଏଇଠି ଆସିକି ମୋତେ ଆଜି ବହୁତ ଖୁସି ଲାଗୁଛି। ମୁଁ ତ ଘାସ କାଟିପାରେ ନା, ମୋର ବଡ଼ ଭାଇ ସେ ପୁରା ଘାସ କାଟୁଛନ୍ତି, ମାନେ ମାନତେ ପଡ଼ିବ। ମୁଁ ଶିଖିନି, କିନ୍ତୁ ଥରେ କାଟିଥିନି ଆଉ ନଖ ପୁରା ଉଠିଯାଇଥିଲା, ମୁଁ ଆଉ ସେଦିନରୁ ଆଉ କାଟୁନି। କିଛି କୁହ ଭାଇ, କେଉଁଭଳିଆ ଲାଗୁଛି ଖରା? ଖରା ଭାରି କାଟୁଛି, ଜୋରରେ ଖରା କାଟୁଛି। ପାଣି ବୋତଲ ନ ଆଣିଥିଲେ ଭାଇ ଆଜି ତ ସୁନିଶ୍ଚିତ ଚିତା ଉଡ଼ିକି ପଡ଼ିଥାନ୍ତେ ଆମେ। ତେଣୁ ଯୁଆଡ଼େ ଯିବେ ଖରାଦିନ, ଆଗେ ସାଙ୍ଗରେ ପାଣି ବୋତଲଟେ ନେବେ, ତାପରେ ଯୋଉ କଥା। ଏ ଶୁଣିଲ ତ ଭାଇଙ୍କର କ'ଣ ଉପଦେଶ ରହିଲା, ଖରା ଯୁଆଡ଼େ ଯିବେ ନା ପାଣି ବୋତଲ ଛତା ଧରିକି ଯିବେ, ନହେଲେ ଯେଉଁ ଅବସ୍ଥା ହେବ ତ ଆପଣ ଜାଣିପାରୁଥିବେ। ମୁଁ ତ ପୁରା ଥକିଗଲିଣି, ଖରାରେ ଟୋପି ଆଣିନି, ଶୋଷ ଲାଗିଲାଣି। ଭାଇ ପୁରା ଘାସ କାଟି କାଟି ପୁରା ଥକିଗଲାଣି, ଏବେ ଯାଉଛୁ ଆମ ଗଛ ପାଖକୁ। ଚୁଡ଼ି
ସିଏ ମୋର ଜଣେ ଅଜା, ସିଏ ଘାସ କାଟୁଛନ୍ତି, ଯିବା ତାଙ୍କ ଦେଖିବା କୋ ଏବଂ ଧାନ କରୁନାହାନ୍ତି ଠାକୁର ଘାସଟା ମରିଗଲାଣି, ଖାଇବେ ବି କାଟିଲେଣି ବହୁତ, ସେଠି ଘାସରା ବି ଅଛି ସବୁ, ଘାସରା ଦେଇଥିବ ମେଞ୍ଚେ ଥିବ ଘଣ୍ଟାରେ କେତେ କାଟିଦେବ, ଗୋଟେ ଘଣ୍ଟା ଲାଗିବ, ଗୋଟେ ବସ୍ତା ଗୋଟେ ଘଣ୍ଟା ହଁ ମୁଁ ଟୋପିଟା ଆଣିନି ଆଣିଛ ଅସମାଇ ତା ଗାମୁଛା ମାରିଦେଇଛି ପକୁଡ଼ି କରିଦେଇଛି ଆମର ଘାସ କଟା ଏବେ ସରିଯାଇଛି, ପୁରା ଥକି ଗଲୁଣୁ, ପାଣି ବି ପୁରା ଖତମ, ପୁରା ଧୋପେ ବି ପାଣି ନାହିଁ, ଆଉ ଭାଇ ଯେ ପୁରା ଝାଳରେ ପୁରା ଗାଧୋଇ ଗଲେଣି ରେ ଦାଟା ଗଳି ପିଲା ନା କ'ଣ ହଁ ତମ ନାଁ କ'ଣ ଟିକେ କୁହ ଟିକେ ତମ ନାଁଟା କ'ଣ ଭିଡ଼ିଓ କରାହଉଛି ପିଜୁଳି ଦେଖ ତାଙ୍କ ପ୍ୟାକେଟରେ କେତେ ପିଜୁଳି ରଖିକି ବୁଲୁଛନ୍ତି ଦେଖିପାରୁଛ ସାଙ୍ଗମାନେ ସେ ମୋତେ ଗୋଟେ ପିଜୁଳି ଦେଲେ ଏଟାକୁ ଖାଇ ଖାଇ ଯିବି ଏବେ ତମେ ଘାସ କାଟିଦେବ ଆମେ ଯାଉଛୁ ଏବେ ହଁ କାଦୁଅ ଉପରେ ଯିବାକୁ ପଡ଼ୁଛି ଏ ପିଜୁଳି ସେ ମୁଁ ଦେଇଥିଲେ ଯେଉଁ ମୁଁ ଏବେ ଖାଉଛି ବହୁତ ଦୂରରୁ ସେ ପହଞ୍ଚିଲେଣି ଭାଇ ମୋତେ ଯିବାକୁ ପଡ଼ିବ ମାନେ ଆମ ଗାଁରେ ପୁରା ପାଖରେ ପହଞ୍ଚିଗଲୁଣୁ ଘାସ କଟା ପୁରା ସରିଯାଇଛି ସେ ଯାଇକି ଘରେ ଗାଧୋଇମୁ ଖାଲି ବାକି ରହିଲା ଗାଧୋଇବାଟା ତାପରେ ଭାଇ ଆମର ଯିବେ କହୁଛନ୍ତି ମନ୍ଦିରକୁ ଗାଧେଇକି ପୁରା ଥକି ଦେଲିଣି ମୁଁ ବାସ୍ ଏତିକ ସାଙ୍ଗମାନେ ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ଜୟ ହିନ୍ଦ